ମହାପ୍ରଭୁ ଆଜି ସମସ୍ତଙ୍କର ପାପକୁ ଦୂରୀଭୂତ କରି ଦୀନମାନଙ୍କର ଆର୍ତ୍ତକୁ ଆର୍ତ୍ତିକି ଶୁଣିବା ପାଇଁ ସକର୍ଣ୍ଣ ହେଇଛନ୍ତି। ତେଣୁ ସଦାବେଳେ ସଜ୍ଜିତ କର୍ଣ୍ଣ ହେଇ ଆଜି ପ୍ରଭୁ ବିଦ୍ୟମାନ ଅଛନ୍ତି। ଯେତେବେଳେ ଆପଣ କହିବେ ଆଜିର ଦିବସରେ ମହାପ୍ରଭୁ ସକର୍ଣ୍ଣ ହେଇଛନ୍ତି, ତେଣୁ ତାଙ୍କ କର୍ଣ୍ଣକୁ ନିଶ୍ଚିତ ଭାବରେ ଜଣେ ଶୁଣିବ, ସେ କର୍ଣ୍ଣରେ ନିଶ୍ଚିତ ଭାବରେ ଆମର କଥା ବାଜିବ। ଯେତେବେଳେ ଗୋପାଙ୍ଗନାମାନେ ବଂଶୀକି ଦେଖୁଥିଲେ, ବଂଶୀ ପ୍ରତି ତାଙ୍କର ଗୋଟେ ଭାରି ଅଭିଯୋଗ ଥିଲା ଯେ ବଂଶୀ, ତୁ ତ ମହାପ୍ରଭୁଙ୍କର ଅଧରରୁ କାନ ପର୍ଯ୍ୟନ୍ତ ଲମ୍ବିଛୁ, ତେଣୁ ଯେତେବେଳେ ଆମେ ତୋ ପାଖରେ ଦୁଃଖ କହୁଛୁ, ତୁ ଟିକେ ପ୍ରଭୁଙ୍କୁ ଜଣେଇବୁ ନାହିଁ? ଅଧର ମଣି ସମୀପ, ଅଧର ମଣି ସମୀପ ସମୀପಂ ପ୍ରାପ୍ତବତ୍ୟାଂ ଭବତ୍ୟାಂ କଥୟ ରହସି କର୍ଣ୍ଣେ ମଦ୍ଦଶାଂ ନନ୍ଦସୂନୋ ସଖୀ ମୁରଲୀ ମୁକୁନ୍ଦ ସ୍ମେର ବକ୍ତ୍ରାର ବିନ୍ଦ ଶ୍ଵସନ ମଧୁର ସଜ୍ଞା ତ୍ୱାଂ ପ୍ରଣମ୍ୟା ତ୍ୱାଂ ପ୍ରଣମ୍ୟାଦ୍ୟ ଯାଚେ ଅଧରମଣି ସମୀପಂ ପ୍ରାପ୍ତ। ରାସରୁ ଯେତେବେଳେ ସେ ବିଚ୍ୟୁତ ହେଇକି ଆସିଛନ୍ତି, ରାଧାଙ୍କର ବିରହ ଭାବକୁ ସେ ଏଡ଼େଇ ପାରିନାହାନ୍ତି। ଆଉ ଆପଣ ଜାଣି ଆନନ୍ଦିତ ହେବେ, ମା ରାଧାରାଣୀ ହେଉଛନ୍ତି ବୈଦଗ୍ଧ୍ୟ ସିନ୍ଧୁର ଅନୁରାଗ। ବୈଦଗ୍ଧ୍ୟ ଅର୍ଥାତ ବିଦଗ୍ଧତାର ସେ ହେଉଛନ୍ତି ସିନ୍ଧୁ। ବୈଦଗ୍ଧ୍ୟ ସିନ୍ଧୁର ଅନୁରାଗ ରସୈକ ସିନ୍ଧୁ, ବାତ୍ସଲ୍ୟ ସିନ୍ଧୁର ଅତି ସାନ୍ଦ୍ର କୃପୈକ ସିନ୍ଧୁ, ଲାବଣ୍ୟ ସିନ୍ଧୁର ଅମୃତ ଛବି ରୂପ ସିନ୍ଧୁ, ଶ୍ରୀ ରାଧିକା ସ୍ଫୁର ତୁମେ ହୃଦି କେଳି ସିନ୍ଧୁ। ରାଧିକା ହେଉଛନ୍ତି ବିଦଗ୍ଧତାର ସିନ୍ଧୁ ସମୁଦ୍ର, ଅନୁରାଗ ରସର ସମୁଦ୍ର, ବାତ୍ସଲ୍ୟର ସମୁଦ୍ର, ଅତି ସାନ୍ଦ୍ର କୃପାର ସମୁଦ୍ର, ଲାବଣ୍ୟର ସମୁଦ୍ର ଏବଂ ଅମୃତର ସମୁଦ୍ର। ଏଇଭଳି ଦିବ୍ୟ ରାଧାଙ୍କର ଯେଉଁ ସମ୍ବନ୍ଧ ମହାରାସରେ, ମହାପ୍ରଭୁ ଯେତେବେଳେ ରାସରୁ ବିଚ୍ୟୁତ ହେଇଛନ୍ତି, ସିଏ ଆଉ ତାକୁ